ଓଡ଼ିଶାରେ ନାହିଁ ପିଆର୍ଏସ୍ର ଦବଦବା। ପିଆର୍ଏସ୍ ମନରେ କଂଗ୍ରେସ ଭୟ, ଚବିଶ ପୂର୍ବରୁ ହଜିଯିବ କି ବିଆର୍ଏସ୍? ଚର୍ଚ୍ଚାରେ କେସିଆର୍ଙ୍କ ବିଆର୍ଏସ୍ ଦଳ। ଖୁବ୍ ଅଳ୍ପ ଦିନରେ ସକ୍ରିୟ ହୋଇଥିବା ବିଆର୍ଏସ୍ ଏବେ ଦୁର୍ବଳ ହେବାରେ ଲାଗିଛି। ଓଡ଼ିଶାରୁ ଅନେକ ବରିଷ୍ଠ ନେତାମାନଙ୍କୁ ନେଇ ଶକ୍ତିଶାଳୀ ହୋଇଥିବା ବିଆର୍ଏସ୍ ଏବେ ଭୟର ବାତାବରଣରେ ଗତି କରୁଛି। ଦିନ ଥିଲା ଯେ କି ଓଡ଼ିଶା ଦଖଲ କରିବା ପାଇଁ ବିରୋଧୀଙ୍କୁ ମେଣ୍ଟ କରି ଘନ ଘନ ବୈଠକ କରୁଥିଲା, ସେ ଆଜି ନିରବି ଯାଇଥିବା ଦେଖିବାକୁ ମିଳୁଛି। ଆଉ ଏ ନିରବର କାରଣ ସାଜିଛି କଂଗ୍ରେସ। କଂଗ୍ରେସକୁ ଦେଖି ଏବେ ଥରହର ହେଉଛି ବିଆର୍ଏସ୍। ସେପଟେ ବହୁ ପୂର୍ବରୁ ସମସ୍ତ ରାଜନୈତିକ ଦଳଠାରୁ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ଭାରତୀୟ ରାଷ୍ଟ୍ର ସମିତିରୁ ତେଲେଙ୍ଗାନା ରାଷ୍ଟ୍ର ସମିତିକୁ ପରିବର୍ତ୍ତିତ ହୋଇଥିଲା କେସିଆର୍ଙ୍କ ନୂଆ ରାଜନୈତିକ ଦଳ। ଓଡ଼ିଶା ଦଖଲ କରିବା ନିଶାରେ ବୁଡ଼ି ରହିଥିବା ବିଆର୍ଏସ୍ ଏବେ ଅଜଣା ଭୟରେ ଥରହର ହେଉଥିବା ଶୁଣିବାକୁ ମିଳୁଛି। ଆଉ ଓଡ଼ିଶା ନୁହେଁ, ଏବେ ତେଲେଙ୍ଗାନା ଉପରେ କେସିଆର୍ଙ୍କ ନଜର ରହିଥିବା ଚର୍ଚ୍ଚା ହେଉଛି। କାରଣ ଦକ୍ଷିଣ ରାଜ୍ୟ କର୍ଣ୍ଣାଟକରେ କଂଗ୍ରେସର ବିପୁଳ ବିଜୟ ସମଗ୍ର ଦେଶବାସୀ ଦେଖିଥିବା ବେଳେ ଅନ୍ୟ ଏକ ଦକ୍ଷିଣ ରାଜ୍ୟ ତେଲେଙ୍ଗାନାରେ ମଧ୍ୟ ବେଶ୍ ଶକ୍ତିଶାଳୀ ରହିଛି କଂଗ୍ରେସ। ଆଉ ଯାହାକୁ ନେଇ ବିଆର୍ଏସ୍ ଓଡ଼ିଶା ଛାଡ଼ି ତେଲେଙ୍ଗାନା ଉପରେ ପକାଇଛି ନିଜର ରାଜନୈତିକ ଆଖି। ଖାଲି ସେତିକି ନୁହେଁ, କେସିଆର୍ଙ୍କ ରାଜ୍ୟରେ କଂଗ୍ରେସର ଭଲ ଦବଦବା ମଧ୍ୟ ରହିଛି, ଯାହାକି ପ୍ରମାଣ କରିଦେଇଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ଝଲକରେ। ସୂଚନା ଅନୁଯାୟୀ କର୍ଣ୍ଣାଟକ ନିର୍ବାଚନରେ ହାଇଦ୍ରାବାଦ କର୍ଣ୍ଣାଟକ ଅଞ୍ଚଳରେ ମୋଟ 41 ବିଧାନସଭା ସିଟ୍ ମଧ୍ୟରୁ କଂଗ୍ରେସ 26 ସିଟ୍ ଜିତିସାରିଛି, ଯାହାକି କଂଗ୍ରେସକୁ ଏକ ନୂଆ ଦିଗ ଦେଖାଇଛି। ସେପଟେ ଆଗକୁ 2024 ନିର୍ବାଚନ ଆସୁଥିବାରୁ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ତେଲେଙ୍ଗାନାର କୌଣସି ଏକ କ୍ଷେତ୍ରରୁ ନିଜର କ୍ଷେତ୍ର ପ୍ରସ୍ତୁତ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଯାହାକୁ ନେଇ ଏବେଠୁ ଭୟରେ ଥରହର ହେଲାଣି ବିଆର୍ଏସ୍। ଦିନ ଥିଲା ବିଆର୍ଏସ୍ ନିଜର ଦବଦବା ଜାହିର କରି ଓଡ଼ିଶାର ନେତାମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଥିଲା। ବିଆର୍ଏସ୍ ଜାଣିଥିଲା ଯେ ଓଡ଼ିଶା ନେତାଙ୍କୁ ହାତେଇଲେ ଓଡ଼ିଶା ଦଖଲ କରିବା ସହଜ ହେବ। ବିଆର୍ଏସ୍ ରଚିଥିବା ଏହି ଷଡ଼ଯନ୍ତ୍ରରେ ଫସି ଯାଇଥିଲେ ଓଡ଼ିଶାର ଅନେକ ନେତା, ଯେପରିକି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗଙ୍କ ସହିତ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଏବଂ ନବୀନ ନନ୍ଦ ମଧ୍ୟ କେସିଆର୍ଙ୍କ ଏହି ବିଆର୍ଏସ୍ ଦଳରେ ସାମିଲ ହୋଇଥିଲେ। ବଡ଼ ସ୍ୱପ୍ନ ଓ ବଡ଼ ଆଶା ନେଇ ବିଆର୍ଏସ୍ରେ ସାମିଲ ହୋଇଥିଲେ ଓଡ଼ିଶାର କିଛି ବରିଷ୍ଠ ନେତା। ହେଲେ କେସିଆର୍ଙ୍କ ଏଭଳି ନିଷ୍ପତ୍ତି ଏବେ ଓଡ଼ିଶା ନେତାମାନଙ୍କୁ ଶକ୍ତ ଝଟକା ଦେଇଛି। ଦେଖିଥିବା ସବୁ ସ୍ୱପ୍ନରେ ଧୂଳି ପକାଇବାକୁ ଯାଉଛନ୍ତି କେସିଆର୍। ତେବେ ବିଆର୍ଏସ୍ରେ ମିଶିଥିବା ଓଡ଼ିଶା ନେତାଙ୍କ ରାଜନୈତିକ ଜୀବନ କି ମୋଡ଼ ନେବ? 24 ପୂର୍ବରୁ କଂଗ୍ରେସ ନଦୀରେ ଭାସି ଜୀବନିତ ବିଆର୍ଏସ୍, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।